ଇଆଡ ମାଛ ପଡି ମାଡି ବସିଟା ବେକ ମୋଡିକି ଛାଡିବ କିଏ ଖବର ଗୋଡ ପାଉନି କାଳେ ବୁଢା ଲୋକ କଣ ଜାଲ ସାର ନାହିଁ କରିବୁ ଏଟା ପଥର ନାହିଁ ତ ଦେଖାଉଛି ଦେଖାଉନି ତୁ ଧନି ଉଠା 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 ମାଛ ଉଠା ମାଛ ଉଠା ତଳେ ତୁ ବୁଝିକି ଦେଖିବା ମାଛ ଧରିଛି ଦେଖିକି वो चले जी वीडियो वो चले जी कि माछ अच्छी ना माछ ସେଇଆ କହି ଦଉଛ ନା ଏଇ ତ ସାରିଲା ବୁଡୁନ ମଲା ମାଛ ତ ଆସିବେନି କେମିତି ଆକୁ ଜାଲ ଶିଖେଇ ଏମିତିଆ ଜାଲ ବା ଗୋଟିଏ ଗୋଟିଏ କାଢି କାଢିକା ଯାଉଥିଲି ତୋ ବାପା ଆଜି ଜାଲ ଭାଜିଲା ମାନେ ଆଉ ପୋଡି ଖାଇବୁ ପଡିଲା ପଡିଲା ଧର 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 ସେଠି ନେଇ ଚାଲ ଟ୍ରେକୁ ନେଇ ଚାଲ ଟ୍ରେକୁ ନେଇ ଚାଲ ଟ୍ରେକୁ ଏ 5-6 କିଲୋ ଭଳିଆ ମାଛ ହବ ଆଉ କାଳି ଗୋଟେ ଉଠେଇ ଯାଉ ଖୁସିରେ ମୋର ଗୋଟେ କାଳିଆ ଡରିବନି